ଦିନ କେଇଟା ପରେ ହୋଇଥାନ୍ତା ପୁଅ ବାହାଘର। ବାହାଘର ପାଇଁ ଘରେ କିଣା ହୋଇ ରହିଥିଲା ସୁନା ଅଳଙ୍କାର। ରାତିରେ ଆସିଲେ ଲୁଟିଲେ ଆଉ ଫେରାର ହୋଇଗଲେ। ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ଧର୍ଜିଆ ଉଡ଼ାଉଛନ୍ତି ଲୁଟେରାମାନେ। କେବେ ଦିନ ଦ୍ୱିପହରେ ବେକରୁ ଚେନ୍ ଛିଡ଼ାଉଛନ୍ତି ତ କେବେ ଛୁରାମାଡ଼ କରି ଲୁଟ୍ କରୁଛନ୍ତି। ତେବେ ଆଜି ପୁଣି ଏକ ଏମିତି ଅଘଟଣ ଘଟିଛି ଭଦ୍ରକ ସହର ଉପକଣ୍ଠ ଚାରିକରିଆ ଗ୍ରାମରେ। ସୂଚନା ଅନୁଯାୟୀ ସେହି ଗ୍ରାମରେ ରହୁଥିବା ଅମିୟରଞ୍ଜନ ନାୟକଙ୍କ ଘରେ ରାତିରେ ଶୋଇଥିବା ବେଳେ ଘରେ ପଶି ବାହାଘର ପାଇଁ ଥିବା 540,000 ଟଙ୍କା ସମେତ ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 600,000 ଟଙ୍କାରୁ ଉର୍ଦ୍ଧ ହେବ ବୋଲି କହିଛନ୍ତି। ଅମିୟଙ୍କ କହିବା ଅନୁଯାୟୀ ଯେଉଁ ଘରେ ଚୋରି ହୋଇଛି ସେହି ଘରେ କେହି ନଥିଲେ। ତେବେ ଭାଇର ବାହାଘର ପାଇଁ ରଖିଥିବା ଟଙ୍କା ଓ ସୁନା ଗହଣା ଚୋରି ହୋଇଯିବା ଫଳରେ ଚିନ୍ତାରେ ଅମିୟଙ୍କ ପରିବାର। ଚୋରି ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଜିଲ୍ଲାରେ ଦିନକୁ ଦିନ ଏବେ ଚୋରି ଡକାୟତି ବଢ଼ିବାରେ ଲାଗିଛି। କାରଣରୁ ଭୟଭୀତ ଏବେ ଜିଲ୍ଲାବାସୀ। ବାରମ୍ବାର ଚୋରି ଛିନ୍ତାଇ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରଞ୍ଜନ ନାୟକ, ଗତକାଲି ରାତିର ଆମେ ଖାଇ ପିଇ ଦେଇକି 11:30-12 ଖଣ୍ଡ ବେଳେ ଶୋଇଲୁ। ଶୋଇକି ବର୍ତ୍ତମାନ ସକାଳୁ ଉଠିକି ଦେଖିଲା ବେଳକୁ ସବୁ ଗଡ଼୍ରେଜ୍ ଭଙ୍ଗା ହେଇଛି। ତାପରେ ଆମେ ଲକ୍ଷ୍ୟ କଲା ବେଳକୁ ଜିନିଷପତ୍ର କିଛି ନାହିଁ। ଜିନିଷ ଆମର ସାନ ଭାଇର ବାହାଘର ପାଇଁ ମୁଁ ହାର କରିଥିଲି, ମୋର ହାର ଗୋଟେ ସେଠି ରଖିଥିଲି, ଆଉ ମିସେସ୍ର ହାର ସେଠି ଥିଲା, ସାନ ଭାଇର ହାର ମୁଦି ସବୁ ରଖିଥିଲି। ପଇସା ପାଖାପାଖି 540,000-545,000 ଭଳିଆ ହେବ ସେଠି ରଖିଥିଲି। ମୁଁ ପ୍ରଥମେ ଘର କାମ କରୁଥିଲି, ଘର କାମ ବନ୍ଦ କରିଦେଲି କାହିଁକି ନା ସାନ ଭାଇର ବାହାଘର ପ୍ରସ୍ତାବଟା ଫାଇନାଲ୍ ହୋଇଗଲା, ଆଉ ସେ 10 ଆସିବେ, ଆମେ ନିର୍ବନ୍ଧ କରିବୁ 11 ଭିତରେ। ସେଣୁକରି ସବୁ ଜିନିଷପତ୍ର ଆଣିକି ରଖିଥିଲି। ମୁଁ କହିଲି ବାହାଘରଟା ହୋଇଗଲେ ଯିବ, ଟଙ୍କାଟି ବି ନାହିଁ। ଆଉ ମୁଁ ଦାବି କରୁଛି ଫରେନ୍ସିକ୍ ଟିମ୍କୁ ଟିକେ ପୋଲିସ ମାନେ ଆସନ୍ତେ, କାମ କର, ଆମ ଧରା ପଡ଼ିଯାଆନ୍ତା, ଯଦି ସୁବିଧା ହୁଅନ୍ତା। କାଲି ରାତିରେ ଯେଉଁ ଘର ଲୁଡ଼ି ହେଲା, କେତେ ଜଣ ମେମ୍ବର ଘର ଭିତରେ ଥିଲା? ମୁଁ, ମୋ ମିସେସ୍, ପୁଅ, ଆଉ ଆଉ କେହି ନାହିଁ, ଆମେ 3 ଘର। ଯେଉଁ ରୁମ୍ ଲୁଡ଼ି ହେଲା, ଆଜ୍ଞା, ସେ ରୁମ୍ ଲୋକର ଆପଣମାନେ କହିଦେଉଥିଲେ ନା? ମୁଁ କାମ ଥିଲେ ସେ ସାନ ଭାଇ ରୁମ୍, ସେଇଟା ମୁଁ କାମ ଥିଲେ ସେ ରୁମ୍ରେ କାମ କରୁ କରୁ ଶୋଇପଡ଼େ କାଲି କିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।